ଭଗବାନ ଏଇ ଗରିବ ଲୋକଙ୍କୁ ଏଇ ଦୁଃଖୀ ଲୋକଙ୍କୁ କ'ଣ ପାଇଁ ଯେ ଏତେ ଦୁଃଖ ଦିଅନ୍ତି ମୁଁ ବି ବୁଝିପାରେନି। ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କହିବି ବୋଲି କୁଆଡ଼େ ଯାଉଥିଲି। ଆକ୍ଚୁଆଲି ଖାଇ ପିଇ ସାରି ମୁଁ ବାହାରିଥିଲି ବାଲିଯାତ୍ରା। ବାଲିଯାତ୍ରା ମୁଁ ଯିବି କିନ୍ତୁ ସେମାନେ ସବୁ ଯିବେନି, ସେମାନେ ମୋତେ ବିଦାୟ କରିବା ପାଇଁ ଆସିଛନ୍ତି। ଘରୁ ବାହାରି ସାରିକି ମୋ ଭଉଣୀ ଘର ପାଖକୁ ଆସିଗଲୁ, କାହିଁକିନା ଆମେ ସମସ୍ତେ ଏଇଠି ଏକଜୁଟ ହେଇକି ସମସ୍ତେ ଯିବୁ। ଆମ ହିରୋଇନକୁ ଦେଖ, ସିଏ ପୁରା ରେଡ଼ି ହେଇକି ଆସିଲାଣି। ଯେହେତୁ ଆମେ ବାଇକ୍ରେ ଯାଉଛୁ ସମସ୍ତେ ଅଲଗା ଅଲଗା କରି ବସିଗଲୁ, କାହିଁକିନା ଯିବାକୁ ସୁବିଧା ହେବ। ମୁଁ, ମୋ ଭାଇ ଆଉ ମୋ ସ୍ୱାମୀ ଆମେ ଗୋଟେ ଜାଗାରେ ବସିଗଲୁ। ମୋ ବାପା, ମୋ ମମି, ମୋ ପୁଅ ଗୋଟେ ଜାଗାରେ ବସିଗଲୁ। ସମସ୍ତେ ଚାଲିଲୁ ବାଲିଯାତ୍ରା। ଫାଇନାଲି ଆମେ ବାଲିଯାତ୍ରାରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂରେ ଠିଆ ହେଇଛୁ। ଗାଡ଼ିକୁ ପାର୍କିଂରେ ରଖିଦେଇକି ଆମେ ଆଗକୁ ବଢ଼ିବୁ। ଆକ୍ଚୁଆଲି ତଳ ପଟ କେଉଁଟା ଉପର ପଟ କେଉଁଟା ମୁଁ ଜାଣିନି, ତ ଆପଣମାନେ ଜାଣିଥିବେ। ଗୋଟେ ପଟେ ଗାଡ଼ି ଷ୍ଟାଣ୍ଡ ହେଇଛି, ଆର ପଟଟା ହିଁ ପୁରା ବାଲିଯାତ୍ରା ହେଇଛି, ତ ସେଥିପାଇଁ ବହୁତ ଭିଡ଼ ଥିଲା। ଆମ ଝିଅକୁ ଯେହେତୁ ଭୋକ କଲାଣି, ସେଥିପାଇଁ ଆମେ ଟିକେ ମନ୍ଦିରରେ ରହିକି ତାକୁ ଖାଇବାକୁ ଦେଉଛୁ। ସେଥିପାଇଁ ସିଏ କାନ୍ଦୁଛି। ଯେତେ ବାହାରେ ବୁରେଇକି ଖୋଇଲେ ସିଏ କ'ଣ ଖାଉଛି। ମନ୍ଦିର ପରିବେଶଟା ଏତେ ସୁନ୍ଦର ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗେ। ଭଗବାନ ଏ ଗରିବ ଲୋକଙ୍କୁ, ଏ ଦୁଃଖୀ ଲୋକଙ୍କୁ କ'ଣ ପାଇଁ ଯେ ଏତେ ଦୁଃଖ ଦିଅନ୍ତି ମୁଁ ବି ବୁଝିପାରିବି। ହଉ ଛାଡ଼, ଆଗକୁ ବଢ଼ିବା। ମୋ ପୁଅ ଟିକେ ଜିଦି କଲା ଏଇ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ। ଏ ପାଗରେ ପୁଣି ଆଇସ୍କ୍ରିମ୍, ଭଗବାନ। ଆଇସ୍କ୍ରିମ୍ ଖାଇବା ଭିତରେ ଆମ ଝିଅ ଟିକେ ଦୋଳିରେ ବସିଗଲା। ଦୋଳିରେ ବସି ସାରି ପୁଣି ଆଗକୁ ବଢ଼ିଗଲୁ। ଆମେ ଟିକେ ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ ଦେଖି ଦାଖିକି ପୁଣି ଦୋଳି ତ ଖେଳିପାରିବୁନୁ, ଟିକେ ଦୋଳିଟାକୁ ଖାଲି ଦେଖିଦେଲୁ। ତାପରେ ପୁଣି ଟିକେ ଆସିଗଲୁ ପେଟ ପୂଜା ପାଇଁ। ପେଟ ପୂଜା କରିସାରି ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ରୋଲ୍ ଖାଇଦେଲୁ ପେଟେ ପେଟେ। ତାପରେ ବାହାରିଗଲୁ ଆମେ ଟିକେ ଜଗନ୍ନାଥକୁ ଦେଖିବା ପାଇଁ। ତାକୁ ଦେଖି ଆମେ ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଲୁ। ପାର୍କିଂ ଆସିଲା ବେଳେ ଏଇ ଯେଉଁ କାନରେ ଗୋଟେ ବାହାରିଛି, ଏଇଟା ବଢ଼ିଆ ଲାଗୁଛି। ତାକୁ ତ ଦେଖିକି ଆମ ଝିଅ ପୁରା ଖୁସିରେ କହିଲେ ନ ସରେ। ଏବେ ବାଲିଯାତ୍ରା ବୁଲାବୁଲି ସରିଗଲା, ଏବେ ଘରକୁ ଯାଉଛୁ। ସମସ୍ତେ ଟାୟାର୍ଡ଼ ଥକା ରହୁଛି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।